ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ଆମ ଓଡ଼ିଆମାନଙ୍କର ଗୋଟେ ଏତେ ନିଆରା ପର୍ବ ଯେଉଁଟାକି ଆମ ଓଡ଼ିଆମାନଙ୍କଠୁ ଅଧିକା କେହି ଆଉ ବୁଝିପାରିବେନି। ନମସ୍କାର, ମୁଁ ଲିପ୍ସା। ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଓଡ଼ିଶାରେ ବିଭିନ୍ନ ଜାଗା ଅନୁସାରେ ବିଭିନ୍ନ ପ୍ରକାରର ରିଚୁଆଲ୍ସ ବି ଥାଏ। ପର୍ବପର୍ବାଣି ଆମେ ସେମ୍ ହିଁ ମନେଇଥାଉ, କିନ୍ତୁ ଟିକେ ନିଆରା ଢଙ୍ଗରେ ସବୁଆଡ଼େ ଅଲଗା ଅଲଗା ପ୍ରକାରର ସବୁ ମନାନ୍ତି। ଅନେଷ୍ଟଲି କହିବାକୁ ଗଲେ ଆମ ଘର ସାଇଡ଼୍ରେ କି ପର୍ବପର୍ବାଣି ସବୁ ମନାନ୍ତି, କିନ୍ତୁ ମୋତେ ଲାଗେ ଟିକେ ନା ଟିକେ କମି ରହିଯାଇଥାଏ, ଯେଉଁଟାକି ପ୍ରପର୍ ଓଡ଼ିଆମାନେ ଯେମିତି ମନାନ୍ତି ସେମିତି ଭାବରେ ମୋତେ ଲାଗେ ଟିକେ କମ୍ ମନାନ୍ତି ବୋଲି। ଆମେ ପିଲାଟି ଦିନୁ ଦେଖି ଆସୁଛୁ, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ତୁଳସୀ ଚଉରା ପୂଜା ହୁଏ ଆଉ ଠେକି ବନ୍ଧା ହୁଏ। କିନ୍ତୁ ଘରର ପୁରୁଷ ଲୋକମାନେ, ବଡ଼ ଲୋକମାନେ ଯାଆନ୍ତି ନଦୀ ପାଖରେ ପିଣ୍ଡ ଦାନ କରିବାକୁ। ଆମେ ଯେତେବେଳେ ଛୋଟ ଥିଲୁ ଭାରି ଖୁସି ହେଇକି ଯାଉଥିଲୁ। ସେମାନେ ଯେତେ ଟାଇମ୍ ଯାଏ ନଦୀରେ ପାଖରେ ବସିକି ପିଣ୍ଡ ଦାନ କରିବେ, ଆମେ ସେତିକି ଟାଇମ୍ ଗାଧେଇବୁ। ଆଉ ସେଦିନ ନିହାତି ଘରମାନଙ୍କରେ ପଣା, ଛତୁ ସବୁ ଏଗୁଡ଼ା ସବୁ ବନା ହୁଏ। କିନ୍ତୁ ଏଇ ମୋବାଇଲ ଜମାନାରେ ସବୁ ଜଣାପଡ଼ୁଛି ଯେ କେଉଁ ଜାଗାରେ କେଉଁଭଳି ଭାବରେ କି ପଣା ସଂକ୍ରାନ୍ତିର ମହତ୍ତ୍ୱ ରହିଛି। ବିଭିନ୍ନ ପ୍ରକାରର ଷ୍ଟେଟ୍ରେ ବି ଏଇ ମହାବିଷୁବ ସଂକ୍ରାନ୍ତିକୁ ମନାନ୍ତି। ସତରେ ମୋତେ ବହୁତ ସାରା ଓଡ଼ିଆ ଭିଡ଼ିଓ ଯେଉଁଟାକି ମୁଁ ଦେଖିଲିଣି, ମୋତେ ଭାରି ଭଲ ଲାଗୁଛି କି ସେମାନେ ଏମିତି ଭାବରେ ପୂଜା ପଦ୍ଧତି ଏମିତି ଭାବରେ ତାଙ୍କର କରୁଛନ୍ତି। ମୁଁ ଯେତିକି ଜାଣିଛି ସେତିକି ହିଁ ମୁଁ କରିପାରିଛି। କେବଳ ପୂଜା ଟିକେ ଭଗବାନଙ୍କୁ କଲି। ଆଉ କ'ଣ ହେଲା ନା, ତୁଳସୀ ଗଛ ମୋର ଶୁଖିଯାଇଛି। ଏଇଠି ନା ଗଛ ଭାରି ରଖିବା ବହୁତ ମୁସ୍କିଲ ହେଇଯାଉଛି, ତ ମୋ ପାଖରେ ତୁଳସୀ ଗଛ ନାହିଁ, ତ ମୁଁ ତାଙ୍କୁ ଆଉ ପୂଜା କରିପାରିନି। ଯାହା ଯେମିତି ବି ହଉ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିକି ଭୁଲ ତ୍ରୁଟି ସବୁ ଜଣେଇକି ମୁଁ ମୋର କିଚେନ୍କୁ ଆସିଲି ବ୍ରେକଫାଷ୍ଟ ବନେଇବା ଲାଗି। ବ୍ରେକଫାଷ୍ଟରେ ନର୍ମାଲ କିଛି ନାହିଁ, ଆଉ ଚା'ଟା କେବଳ ମାନେ କହିବାକୁ ଗଲେ ଆଦତ ଯେମିତି ବନିଯାଇଛି ସେମିତି ହିଁ, ନହେଲେ ନ ହେଉଛି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ବହୁତ ଦିନ ପରେ ମୋତେ ମାର୍କେଟରୁ ଶାଗ ମିଳିଥିଲା। ତ ମୁଁ ଭାବିଲି ଶାଗଟା ମାନେ ବହୁତ ଟାଇମ୍ ଲାଗିଯାଏ ତାକୁ ଟିକେ ବାଛିକି ସଫା କରିବା ଲାଗି, ଆଉ ବୋରିଂ ପ୍ରୋସେସ୍ ସତରେ ମାନେ ବହୁତ ଟାଇମ୍ ଲାଗେ। ତ ମୁଁ ଭାବିଲି ଟିକେ ମୁଭି ଦେଖୁ ଦେଖୁ କି ପରିବାପତ୍ର ସବୁ କଟାକୁଟି କରିଦେବି, ଆଉ ବସିକି ଶାଗ ବି ବାଛିକି ସବୁ ରେଡ଼ି କରିଦେଲି। ଲଞ୍ଚ ମେନୁଟା ବହୁତ ହି ସିମ୍ପଲ୍ ରଖିଥିଲି। ଆମ ଓଡ଼ିଶା ଭଳିଆ ପରିବା ମିଳେ ଏଇଠି, କିନ୍ତୁ ବହୁତ କମ୍ ହିଁ ମିଳେ। କାହିଁକିନା କଖାରୁଟା ଏପଟ ସାଇଡ଼୍ରେ ପାଚିଲା କଖାରୁ ମିଳେନି, କଞ୍ଚା କଖାରୁ ଅଧିକ ଟାଇମ୍ରେ ମିଳେ। ଆଉ ଜହ୍ନିର ସିଜନ୍ଟା ଏବେ ହିଁ କେବଳ ଷ୍ଟାର୍ଟ ହେଇଛି, ଏଠି ମିଳୁଛି। ଆଗରୁ ବହୁତ ମାନେ ଦେଖିଛି ମିଳେ, କିନ୍ତୁ ଏତେ ଭଲ ଫ୍ରେଶ୍ ମିଳେନି। ତ ମୋତେ ଟିକେ ଭଲ ମିଳିଥିଲା, ତ ସେଥିପାଇଁ ମୁଁ ନେଇକି ଆସିଥିଲି। ଆଉ ଏଠି ବହୁତ ହି ଗରମ ପଡ଼ିଗଲାଣି ଏବେଠୁ। ଆଉ କିଛି ଦିନ ପରେ ଯେ କେତେ ଗରମ ହେବ ସେଇଟା ଭାବିକି କଷ୍ଟ ଲାଗୁଛି। ତ ମୁଁ ଆଜି ଲଞ୍ଚରେ କି କଖାରୁ ଭଜା ବନେଇଥିଲି, ଶାଗ ଭଜା ବନେଇଥିଲି, ଆଉ ଜହ୍ନି ଆଳୁ ପୋସ୍ତ ବନେଇଥିଲି। ମୋର ସବୁବେଳେ ନନଭେଜ୍ ଟୁ ଅଧିକା ଭେଜ୍ ଖାଇବା ପସନ୍ଦ, କିନ୍ତୁ ଯେହେତୁ ଆମେ ଓଡ଼ିଆ ଜନ୍ମଠୁ ଆଇଁଷ ଖାଇଛୁ, ତ ଆଇଁଷ ନିହାତି ଦରକାର ହୁଏ, କିନ୍ତୁ ଅଧିକ ନୁହଁ। ସପ୍ତାହରେ ଥରେ ୟା ମାନେ ଗୋଟେ ସପ୍ତାହ ପରେ ବି ହେଲେ ବି ଚଳେ। ଏମିତି ନୁହଁ କି ଏଠି ଅଧିକ ଫ୍ରେଶ୍ ବି ସବୁବେଳେ ମାଛ ମିଳେନି, ତ ସେଥିପାଇଁ କେବେ କେବେ ହିଁ ଆଣେ। ତ ମୋର ଏଇଠି କଖାରୁ ଭଜାଟା ଏଇ ପ୍ରଣାଳୀରେ ମୁଁ ବନାଏ। ଲାଷ୍ଟରେ କି ଟିକେ ଜଷ୍ଟ ଚିନି ଟିକେ ମୁଁ ଦିଏ ମିଠା ଲାଗିବା ପାଇଁ। ତାପରେ ମୁଁ ପୋସ୍ତ ଆଉ ଟିକେ ଖାଲି ଚିନାବାଦାମ ଆଉ ଲଙ୍କା, ପିଆଜ, ଜିରା ଏତିକି ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଗରୁ ରଖିଦେଇଥିଲି ପ୍ରିପେୟାର କରିକି। ଜହ୍ନି ଆଳୁକୁ ଏମିତି ଫୁଟଣ ପକେଇକି ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବି, ଲୁଣ ଆଉ ହଳଦୀ ଦେଇକି। ତ ପରିବାଟା ଟିକେ ସିଝିଗଲା ପରେ ମୁଁ ଏଇଠି ସେ ପୋସ୍ତ ବଟା ଯେଉଁ ତାକୁ ଏଡ଼୍ କରିଦେଉଛି। ଆଉ ଯଦି ପରିବା ଟିକେ କଞ୍ଚା ଥିବ, ଏଇଥିରେ କି ପାଣି ବି ଆପଣ ମିଶାଇକି ଟିକେ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ି ଦେଇପାରିବେ। ମୁଁ ଏଇଠି ଅଧିକା ମସଲା କିଛି ୟୁଜ୍ କରିନି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇ ଯେମିତି ମସଲା ବନାନ୍ତି ଝୋଳ ଲାଗି, ସେମିତି ବି ବନେଇ ପାରିବେ। ଆଉ ଟମାଟୋ ବି ୟୁଜ୍ କରିପାରିବେ ପ୍ରଥମରୁ, ବାକି ମୋତେ ଟିକେ ଲାଷ୍ଟରେ କି ଟମାଟୋଟା ପସନ୍ଦ ବୋଲି ମୁଁ ଲାଷ୍ଟରେ ଦେଇଥିଲି। ତାପରେ ଶାଗଟା ଏଥିରେ କଲରା ପକେଇଲେ ଭାରି ଭଲ ଲାଗେ। ଯେହେତୁ ମୋ ପାଖରେ କଲରା ନଥିଲା, ସେଥିପାଇଁ ବଡ଼ି ଆଉ ଟିକେ ବାଇଗଣ ସେଥିରେ ଦେଇଥିଲି, ଆଉ ଏମିତି ହିଁ ରସୁଣ ଦେଇକି ତାକୁ ଭଲସେନା ଛୁଙ୍କି ଦେଇଥିଲି। ତ ଆଜିର ସିମ୍ପଲ୍ ଆଉ ହେଲ୍ଦି
ଲଞ୍ଚଟା ମୁଁ ପ୍ରିପେୟାର କରିନେଇଥିଲି। ତ ଆଜିର ଭିଡ଼ିଓଟି ଏଇଠି ରଖିବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଫଲୋ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା।